ଶୁଣନ୍ତୁ, ମୋ କ୍ରିଷ୍ଣା କେମିତି ଗପ କହିବ, କି କି ଗପ ସବୁ ଶିଖିଛି ଦେଖିବ, ସେ ସବୁ କହିବ ମିଛୁଆ, ଆଉ ମାନେ କିଛି ମିଛ କିଛି ସତ, ଏମିତି ଗପ ସବୁ କହିବ। 1, 2, 3 ଷ୍ଟାର୍ଟ। ଗୋଟେ ଦିନ ଭାଲି ଥିଲା, ସେଇଦିନ ବହୁତ ଦିନ, ସେଇଦିନ ଯେଉଁଦିନ ଭାଲୁ ଆସିଲା ସେଇଦିନ ବାଘ ବି ଆସିଲା, ସେଇଦିନ ଗୋଟେ ବୁଢ଼ୀ ଆଇଲା, ତା ଘର ଗୋଟେ ଚାଳ ଘର କରିଲା, ସେଇଠି ଶୋଇଲା, ପୁଣି ଗୋଟେ ବୁଢ଼ା ଆଇଲା ଶୋଇଲା ସେଇଠି, ସେ ବୁଢ଼ୀ କହୁ ଆସ, ସେଇଠି ଗୋଟେ ଗୋଟେ ଘର ଅଛି ଆଉ ସେଇଠି ଶୋଇ ପଡ଼ିଲା। ନୁନା ଯେତେବେଳେ ଉଠିଲା ସେତେବେଳେ ଧାଡ଼ା ପିଟିଲା ଭାଲୁଟାକୁ, ଧାଡ଼ା ପିଟିଲା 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 ଆଉ ପଳେଇଲା। ଆଉ ସେଇଦିନ ପୁରା ରାତି ହେଇଯାଇଥିଲା, ଆଉ କହିପାରିଲାନି କିଛି କଥା, ସେଇଠୁ ପଳେଇଲା ସେ ବୁଢ଼ୀ ଆଉ ବୁଢ଼ା ବୁଢ଼ା ବୁଢ଼ୀ। ଗୋଟେ ସୁନ୍ଦରୀ ମାମା, ସିଏ ହେଲା ଅନିତା ରାଣୀ, ସିଏ ନୁହଁ ନାତି, ସିଏ ଫଟୋ ଉଠଉଛନ୍ତି, ସେଇ ନୁହଁ ନାତି ଯେଉଁଦିନ ଶୋଇ ପଡ଼ିଲେ ସେଇଦିନ ଖରା ପଡ଼ିଲା, ସେଇଥିପାଇଁ ନୁହଁ ନାତି ସିଲଦେଇ ଆସିବେ, ସେଇଥିପାଇଁ। ଏଇଭଳି ଗପ, ଭଲ ଗପ କହୁନୁ, ବାଘ ଗପ କହ, ଭଲ ଗପ କହିବ ନା, କହିଦିଅ କହିଦିଅ ଭଲ ଗପଟେ, ସମସ୍ତେ ଶୁଣିବେ, କହିଦିଅଟା ତ କହିଲୁ। ଆଉ ଗୋଟେ ଆଉ ଗୋଟେ ସେଇଥିପାଇଁ ତାକୁ, ସେ ଘୁରିଲା ଗୋଟେ ଲୋକ ଘୁରିଲା ତାକୁ ପିଟୁଥିଲା, ସେଇଥିପାଇଁ ଗୋଟେ ଗୋଟେ ବାଘ ଆଇଲା, ସେଇଥିପାଇଁ ହାଉ ହାଉ ଖାଇଦେଲା, ସେଇଠୁ ନୁହଁ ନାତି ସିଏ ମରିଗଲା।